ଆସନ୍ତୁ ଶୁଣିବା କୃଷ୍ଣଙ୍କର ବାଲ୍ୟ କଥା। କୃଷ୍ଣ ଓ ତୃଣାବର୍ତ। କୃଷ୍ଣଙ୍କ ପ୍ରଥମ ଜନ୍ମ ବାର୍ଷିକୀରେ ମାତା ଯଶୋଦା ଗୋଟିଏ ବଡ଼ ଉତ୍ସବର ଆୟୋଜନ କରିଥିଲେ। ବେଦର ମନ୍ତ୍ର ଉଚ୍ଚାରଣ ସହିତ ମାତା ଯଶୋଦାଙ୍କ ଦ୍ୱାରା କୃଷ୍ଣଙ୍କୁ ଗାଧୋଇବା ହେଲା। ବିପୁଳ ସଂଖ୍ୟାରେ ଧାନ ଓ ଗାଈଗୁଡ଼ିକୁ ଶିକ୍ଷିତ ବ୍ରାହ୍ମଣମାନଙ୍କୁ ବିତରଣ ହେଲା। ମାତା ଯଶୋଦା ମଧ୍ୟ ଗାଧୋଇ ପଡ଼ିଲେ। ନିଜକୁ ସୁନ୍ଦର ବସ୍ତ୍ରରେ ସଜାଇ ସେ କୃଷ୍ଣଙ୍କୁ କୋଳରେ ନେଲେ ଏବଂ ବ୍ରାହ୍ମଣମାନଙ୍କ ଦ୍ୱାରା ବେଦ ଉଚ୍ଚାରଣ ଶୁଣିବାକୁ ବସିଗଲେ। କୃଷ୍ଣଙ୍କୁ ନିଦ ଲାଗିଲା ପରି ଅନୁଭୂତ ହେଲା। ତେଣୁ ମାତା ଯଶୋଦା କୃଷ୍ଣଙ୍କୁ ବିଛଣାରେ ଶୁଆଇ ଦେଇ ସାଙ୍ଗ ବନ୍ଧୁବାନ୍ଧବ ଏବଂ ଅନ୍ୟାନ୍ୟ ଗୋକୁଳ ନିବାସୀମାନଙ୍କ ସତ୍କାରରେ ବ୍ୟସ୍ତ ହୋଇଗଲେ। ସେ ନିଜ ଛୁଆକୁ କ୍ଷୀର ଖୁଆଇବାକୁ ଭୁଲିଗଲେ। କୃଷ୍ଣ ଭୋକ ଯୋଗୁଁ କାନ୍ଦିବାକୁ ଲାଗିଲେ। ରାଗରେ କୃଷ୍ଣ ନିଜ ଗୋଡ଼କୁ ଉପରକୁ ଉଠାଇ ଛାଟିବାକୁ ଲାଗିଲେ। ତାହାଙ୍କୁ ଗୋଟିଏ ହାତଚଲା ଶଗଡ଼ ଗାଡ଼ି ତଳେ ରଖାଯାଇଥିଲା। ଭୁଲରେ ତାଙ୍କ ଗୋଡ଼ ଗାଡ଼ି ଚକରେ ବାଜିଗଲା। ଶଗଡ଼ ଗାଡ଼ିଟା ଭୁସ୍ କିରି ଭାଙ୍ଗିଗଲା। ଯେତେ ଖାଇବା ବର୍ତ୍ତନ ଏବଂ ଅନ୍ୟାନ୍ୟ ଜିନିଷ ଯାହା ଗାଡ଼ି ଉପରେ ରଖାଯାଇଥିଲା ବଡ଼ ଶବ୍ଦ କରି ତଳେ ପଡ଼ିଗଲା। ସେଠାରେ ଉପସ୍ଥିତ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇ ପରସ୍ପର ମଧ୍ୟରେ ବିଚାର ଆଲୋଚନା କରିବାକୁ ଲାଗିଲେ ଯେ ଗାଡ଼ିଟି କିପରି ଭାଙ୍ଗିଗଲା। ମାତା ଯଶୋଦା ଛୁଆଟିକୁ ଧରି ପକାଇଲେ ଏବଂ ନିଜ ସ୍ତନର କ୍ଷୀର ପିଇବାକୁ ଦେଲେ। ଦିନେ ମାତା ଯଶୋଦା ନିଜ ଛୁଆଟିକୁ କୋଳରେ ରଖି ତାର ପିଠିକୁ ଥପ୍ ଥପ୍ କରୁଥାନ୍ତି। ଶିଶୁ କୃଷ୍ଣ ହଠାତ୍ ଭାରି ଲାଗିବାକୁ ଲାଗିଲେ। ସେ ଛୁଆଟିକୁ ଭୂମି ଉପରେ ରଖି ଘର କାମ କରିବାକୁ ଚାଲିଗଲେ। ସେହି ସମୟରେ ତୃଣାବର୍ତ ନାମକ ଗୋଟିଏ ଅସୁର ଘୂର୍ଣ୍ଣିବାତ୍ୟା ରୂପରେ ଆବିର୍ଭାବ ହେଲା। ତାକୁ କଂସ ସେଠାକୁ ପଠାଇଥିଲା। ଅସୁର ଶିଶୁ କୃଷ୍ଣଙ୍କୁ କାନ୍ଧ ଉପରେ ଉଠାଇ ଉଚ୍ଚ ଆକାଶକୁ ଉଠିଗଲା। ତୃଣାବର୍ତ ଗୋଟିଏ ବିରାଟ ବଡ଼ ଝଡ଼ ଗୋକୁଳ ସାରା ଉଠାଇ ଚାଲିଗଲା। ତା ଫଳରେ କେହି ନିଜକୁ କିମ୍ବା ଅନ୍ୟକୁ ଦେଖିବାକୁ ଅସମର୍ଥ ହେଲେ। ମାତା ଯଶୋଦା ଛୁଆଟିକୁ ନ ପାଇ ଭାରି ବିକଳ ଭାବରେ କାନ୍ଦିବାକୁ ଲାଗିଲେ। ଯେତେବେଳେ ତୃଣାବର୍ତ ଶିଶୁ କୃଷ୍ଣକୁ ଧରି ଘୂର୍ଣ୍ଣିବାତ୍ୟା କରୁଥିଲା, କୃଷ୍ଣ ନିଜ ଶରୀରକୁ ଭାରି କରିଦେଲେ। ଏହା ଫଳରେ ଅସୁରକୁ ନିଜ ଘୂର୍ଣ୍ଣିବାତ୍ୟା କାର୍ଯ୍ୟକଳାପକୁ ବନ୍ଦ କରିବାକୁ ପଡ଼ିଲା। କୃଷ୍ଣ ଅସୁରଟିର ବେକକୁ ଧରି ପକାଇଲେ। ଅସୁରଟି ଶିଶୁ କୃଷ୍ଣଙ୍କ ଜାବୁଡ଼ରୁ ନିଜକୁ ଛଡ଼ାଇ ପାରିଲା ନାହିଁ ଏବଂ ବୃନ୍ଦାବନର ଭୂମି ଉପରେ ଭୀଷଣ କ୍ରନ୍ଦନ ସହିତ ମରି ପଡ଼ିଗଲା। ଗୋପୀମାନେ ଶିଶୁ କୃଷ୍ଣଙ୍କୁ ଅସୁରଟିର ଶରୀର ଉପରେ ଖୁସିରେ ଖେଳୁଥିବାର ଦେଖିଲେ। ସେମାନେ କୃଷ୍ଣଙ୍କୁ ଅତି ପ୍ରେମରେ ଧରି ପକାଇଲେ। ସମସ୍ତ ଗୋପୀମାନେ ସେମାନଙ୍କ ସ୍ନେହର ପାତ୍ର ଶିଶୁ କୃଷ୍ଣକୁ ପାଇ ବହୁତ ଖୁସି ହୋଇଗଲେ। ଥରେ ଯେତେବେଳେ ମାତା ଯଶୋଦା ଶିଶୁ କୃଷ୍ଣଙ୍କୁ କ୍ଷୀର ଦେବା ନିମନ୍ତେ ତାଙ୍କର ମୁହଁ ଖୋଲିଲେ, ତାହାଙ୍କ ମୁହଁ ମଧ୍ୟରେ ସମଗ୍ର ବିଶ୍ୱର ସୃଷ୍ଟିକୁ ଦେଖିବାକୁ ପାଇଲେ। ସେ ସମଗ୍ର ତାରାମାନ, ସୂର୍ଯ୍ୟ, ଚନ୍ଦ୍ର, ପର୍ବତଶ୍ରେଣୀ, ଦ୍ୱୀପ, ବଣ, ଜଙ୍ଗଲ ଏବଂ ସମସ୍ତ ଚର ଅଚର ବସ୍ତୁଗୁଡ଼ିକୁ ଶିଶୁ କୃଷ୍ଣଙ୍କ ମୁହଁ ମଧ୍ୟରେ ଦେଖିଲେ। ଏହା ଦେଖି ସେ ନିଜ ଆଖିକୁ ବନ୍ଦ କରିଦେଲେ ଏବଂ ଗଭୀର ଆଶ୍ଚର୍ଯ୍ୟ ପ୍ରକାଶ କରିଲେ। ଗର୍ଗମୁନି ଯେ ଯଦୁବଂଶର ପୁରୋହିତ ଥିଲେ, ବସୁଦେବଙ୍କ ଅନୁଗ୍ରହ କ୍ରମେ ନନ୍ଦ ମହାରାଜଙ୍କ ବାସସ୍ଥାନକୁ ଆସିଲେ କୃଷ୍ଣ ବଳରାମଙ୍କ ନାମବିଧି ସଂସ୍କାର ସମ୍ପାଦନ କରିବା ପାଇଁ। ଗର୍ଗମୁନି ନନ୍ଦ ମହାରାଜଙ୍କୁ ଜଣାଇଲେ ଯେ ରୋହିଣୀଙ୍କ ପୁତ୍ର ବଳରାମ ଶଙ୍କର୍ଷଣ ଓ ବଳଦେବ ନାମରେ ବିଖ୍ୟାତ ହେବେ। ସେ ନିଜ ପରିବାର ବର୍ଗ ଏବଂ ସାଙ୍ଗ ସମ୍ବନ୍ଧୀଙ୍କ ଦ୍ୱାରା ଖୁବ୍ ଆଦୃତ ହେବେ ଏବଂ ଅତ୍ୟନ୍ତ ବଳଶାଳୀ ହେବେ। ଗର୍ଗମୁନି ଅନ୍ୟ ଶିଶୁଙ୍କ ନାମ କୃଷ୍ଣ, ବସୁଦେବ ଏବଂ ଗିରିଧାରୀ ନାମକରଣ କଲେ। ଏହି ଶିଶୁଟି ପରିବାରର ସମୃଦ୍ଧି ବୃଦ୍ଧି କରିବ ଏବଂ ଗୋପୀମାନଙ୍କ ଓ ଗାଈଗୁଡ଼ିକର ଅତି ସ୍ନେହର ପାତ୍ର ହେବ। ସେ ଗୋବର୍ଦ୍ଧନ ପର୍ବତ ଉଠାଇବା ପରି ଅସାମାନ୍ୟ କାର୍ଯ୍ୟକଳାପ ସମ୍ପାଦନ କରିବ। ଗର୍ଗମୁନି ନନ୍ଦ ମହାରାଜଙ୍କୁ ଆଶ୍ୱାସନା ଦେଲେ ଯେ ଶିଶୁଟି ନିଜେ ସ୍ୱୟଂ ଭଗବାନ ନାରାୟଣ। ଖୁବ୍ ଅଳ୍ପ ସମୟ ମଧ୍ୟରେ କୃଷ୍ଣ ଓ ବଳରାମ ସେମାନଙ୍କ ହାତ ଓ ଆଣ୍ଠୁ ସାହାଯ୍ୟରେ ଗୁରୁଣ୍ଡିବାକୁ ଲାଗିଲେ। କୃଷ୍ଣ ବଳରାମ କାଦୁଅ ମାଟିରେ ଗୁରୁଣ୍ଡୁଥାନ୍ତି ଓ ମାଟିରେ ନିଜ ଶରୀରକୁ ବୋଳି ଦିଅନ୍ତି। ମାତା ଯଶୋଦା ଓ ମାତା ରୋହିଣୀ ସେମାନଙ୍କ ଛୁଆମାନଙ୍କ ବୃଦ୍ଧିରେ ଅତ୍ୟନ୍ତ ସୁଖ ପାଆନ୍ତି। ବେଳେ ବେଳେ ଛୁଆମାନେ ଗୋଶାଳା ପର୍ଯ୍ୟନ୍ତ ଗୁରୁଣ୍ଡି ଯିବେ ଏବଂ ବାଛୁରୀମାନଙ୍କ ଲାଞ୍ଜକୁ ଧରି ଛିଡ଼ା ହେବାକୁ ଉଦ୍ୟମ କରିବେ। କିଛି ସମୟ ପରେ ଉଭୟ କୃଷ୍ଣ ଓ ବଳରାମ ଛିଡ଼ା ହୋଇ ଚାଲିବାକୁ ଲାଗିଲେ ଏବଂ ଅନ୍ୟ ଛୁଆମାନଙ୍କ ସହିତ ଖେଳକୁଦରେ ବ୍ୟସ୍ତ ହେଲେ। ବୟସ୍କ ଗୋପୀମାନେ ମାତା ଯଶୋଦାଙ୍କ ଘରକୁ ଆସି ଅଭିଯୋଗ କରନ୍ତି ଯେ କୃଷ୍ଣ ବଳରାମ ସେମାନଙ୍କ ବାଛୁରୀକୁ ଖୋଲି ଦେଉଛନ୍ତି, ଯାହା ଫଳରେ ବାଛୁରୀମାନେ ଗାଈମାନଙ୍କ ସମ୍ପୂର୍ଣ୍ଣ କ୍ଷୀର ପିଇଯାଆନ୍ତି ଏବଂ ସେମାନଙ୍କ ପାଇଁ ଆଉ କୌଣସି କ୍ଷୀର ବଞ୍ଚି ରହେ ନାହିଁ। ସେମାନେ ଆହୁରି ମଧ୍ୟ ଅଭିଯୋଗ କରନ୍ତି ଯେ କୃଷ୍ଣ ଓ ବଳରାମ ଦହି ଓ ଲହୁଣୀ
ଚୋରାଇବାକୁ ମଧ୍ୟ ଆସନ୍ତି। ଗୋପୀମାନଙ୍କ ଅଭିଯୋଗକୁ ଶୁଣି ମାତା ଯଶୋଦା ନିଜ ପୁତ୍ର ଉପରେ ପାଟି କରିବାକୁ ଭାବନ୍ତି, କିନ୍ତୁ ପରେ ପରେ କୃଷ୍ଣଙ୍କ ନିରୀହ ମୁଖକୁ ଦେଖି ସେଥିରୁ ନିବୃତ୍ତ ହୁଅନ୍ତି। ଦିନେ କୃଷ୍ଣ ଓ ବଳରାମ ସେମାନଙ୍କ ସାଙ୍ଗସାଥୀମାନଙ୍କ ସହିତ ଖେଳୁଥିଲେ। ସବୁ ପିଲାମାନେ ବଳରାମଙ୍କ ସହିତ ମାତା ଯଶୋଦାଙ୍କ ନିକଟକୁ ଯାଇ କହିଲେ ଯେ କୃଷ୍ଣ ମାଟି ଖାଇଛନ୍ତି। ଏହା ସତ କି ନାହିଁ ନିର୍ଦ୍ଧାରଣ କରିବା ପାଇଁ କି କୃଷ୍ଣ ମାଟି ଖାଇଥିଲେ ମାତା ଯଶୋଦା କୃଷ୍ଣଙ୍କୁ ତାଙ୍କ ମୁହଁ ଖୋଲିବାକୁ କହିଲେ। ଯେତେବେଳେ କୃଷ୍ଣ ନିଜ ମୁହଁ ଖୋଲିଲେ, ମାତା ଯଶୋଦା ସେହି ମୁହଁ ମଧ୍ୟରେ ନାନା ପର୍ବତ ଶ୍ରେଣୀ, ଦ୍ୱୀପମାନ, ଗ୍ରହ ନକ୍ଷତ୍ର, ସମୁଦ୍ରମାନ, ବାୟୁ, ଚନ୍ଦ୍ର, ଅଗ୍ନି, ଜଳ, ଆକାଶ, ଦେବୀ ଦେବତା, ପ୍ରକୃତିର 3 ଗୁଣ, ସମସ୍ତ ଜୀବ, ଚିର ସମୟ ଏବଂ ସମଗ୍ର ସୃଷ୍ଟିର ବିଭିନ୍ନ ଆକାର ଓ ପ୍ରକାରକୁ ଦେଖିବାକୁ ପାଇଲେ। ମାତା ଯଶୋଦା ଏହିସବୁ ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟରେ ଭାବ ବିହ୍ୱଳ ହୋଇଯାଇଥିଲେ। ଏତିକିରେ ସମାପ୍ତ ହେଉଛି ଏହି କ୍ଷୁଦ୍ର କଥା। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ। ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। जय राधा माधव जय कुंज बिहारी, जय राधा माधव कुंज बिहारी, गोपी जन वल्लभ जयो गिरिवरधारी, जय गोपी जन वल्लभ जयो गिरिवरधारी, जयो राधा माधव जयो कुंज बिहारी, गोपी जन वल्लभ जयो गिरिवरधारी, जसोदानंदन ब्रज जन रंजन, जसोदानंदन ब्रज जन रंजन, जमुना तीर बनचारी, कुंज बिहारी, जयो राधा माधव जयो कुंज बिहारी, जयो राधा माधव जयो कुंज बिहारी, गोपी जन वल्लभ गिरिवरधारी, गोपी जन वल्लभ गिरिवरधारी, कुंज बिहारी, कुंज बिहारी, जयो राधा माधव जयो कुंज बिहारी। हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे।
हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे।